ଲୋକ କୁହନ୍ତି, ହଁ ସେ କହି କହି ଚୁପ୍ ହେଇଯିବ, କେତେ ଦିନ କହିବ, ଦେ ତାକୁ, ତୁ କିଛି କହନା, କେଇଦିନ କହିବ ଦେଖିବୁ, ବଳେ କହି କହି ଚୁପ୍ ହେଇଯିବ। ନାଇଁ ଆଜ୍ଞା, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ। କିଛି ଲୋକ ଅଛନ୍ତି, ସେମାନେ କେବଳ କହି ଚାଲିବେ, କାହା କଥା ସେ ଶୁଣିବେନି। ଆଉ ସେ କହି କହି କେବେ ବି ତାଙ୍କ ପାଟି ଚୁପ୍ ହୁଏନି କି ସେ ଏବେ କହିକି କେବେ ଥକି ଯାଆନ୍ତିନି। ଆଉ ଯଦି ତାକୁ ତୁମେ ସେଇଠି ପ୍ରତିବାଦ ନ କରିବ, ଯଦି ତାକୁ ସେଇଠି ରୋକଠୋକ୍ ତାଙ୍କ ମୁହଁରେ ଜବାବ ନ ଦେବ, ତାଙ୍କ ମୁହଁକୁ ସେଇଠି ନ ଅଟକେଇବ, ତ ଦିନ ଆସିବ ତୁମକୁ ବଡ଼ରୁ ବଡ଼ କଥା କହିଦେବେ, ଯେଉଁଟାକି ତୁମେ ସହିପାରିବନି। ଆଉ ତୁମ ମନ ସବୁବେଳେ ଅସ୍ଥିର ରହିବ, ଅଶାନ୍ତ ରହିବ। କାହିଁକି ସେ ମୋତେ ଏମିତି କହିଲା? କ'ଣ ପାଇଁ ମୋତେ କହିଲା? ମୋର ଯଦି କିଛି, ଯଦି ତୁମର ସେଠି କିଛି ଭୁଲ ନଥାଏ, ଯଦି ତୁମକୁ ସେ କିଛି କୁହେ, ତୁମ ମନ ଅସ୍ଥିର ହେଇଯିବ, ଅଶାନ୍ତ ହେଇଯିବ। ତୁମେ ଚୁପ୍ କି ବସିପାରିବନି। ତୁମ ମନରେ ସେଇଟା ଖାଲି ମାନେ ଚାଲୁ ରହୁଥିବ, ମୋତେ ସେ କାହିଁକି ଏମିତି କହିଲା। ଏମିତି ହେବା ଅପେକ୍ଷା ଯିଏ ତୁମକୁ ବହୁତ କିଛି କଥା ଶୁଣଉଛି, ତାକୁ ସେଇଠି ତା ମୁହଁରେ ତାକୁ ଜବାବ ଦେଇକି ତା ମୁହଁ ଚୁପ୍ କରେଇ ଦିଅ। ନହେଲେ ନିଜକୁ ତୁମେ କେବେ ଶାନ୍ତ ରଖିପାରିବନି କି ନିଜ ମନକୁ ତୁମେ କେବେ ସ୍ଥିର ରଖିପାରିବନି।